ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସାଇଡ଼୍ରୁ ମୋତେ ଜଲ୍ଦି କଲ୍ ଆସିଛି, ଯିବାକୁ ପଡ଼ିବ। କେବୁଲ୍ ଗୋଟେ କେଉଁଠି ବ୍ଲାଷ୍ଟ ହେଇଯାଇଛି, ତାକୁ ଦେଖିବା। ଆଜି ବି କଂକ୍ରିଟ୍ ହେବାର ଅଛି। ସେ ପୁଣି ଯେଉଁ କେବୁଲ୍ ବ୍ଲାଷ୍ଟ ହେଇଛି, ସେ ହେଲା ପ୍ଲାଣ୍ଟର। କଂକ୍ରିଟ୍ ହେବ ଆଜି, ଟେନସନ୍, ଜଲ୍ଦି କରିବାକୁ ପଡ଼ିବ ତାକୁ। କଂକ୍ରିଟ୍ର କଥା କହୁ କହୁ ବୁମ୍ ପ୍ରେସର୍ ସାମ୍ନାରେ ଆସିଗଲା। ଦେଖିପାରୁଥିବେ ସାମ୍ନାରେ ବୁମ୍ ପ୍ରେସର୍। ଆଜି ପୁଣି କଂକ୍ରିଟ୍ ହେବ। ଚାଲ ଦେଖିବା, ଆମେ ଆମର ପଞ୍ଚିଂ ମାରି ସାରିକି ଯିବା। ମୋର ତ ଏଠି ପଞ୍ଚିଂ ମାରି ସାରିଲି, ଏବେ ତାଙ୍କ ପାଖରେ ପହଞ୍ଚି ଗଲିଣି। ଦେଖିପାରୁଥିବେ ତିନି ଜଣ ମିଶିକି କିଭଳି ସେ କେବୁଲକୁ ଜଏଣ୍ଟ ମାରୁଛନ୍ତି। କେବୁଲ ଭିତରେ ପାଣି ପଶିଯାଇଥିଲା, ଲିକେଜ୍ ହେଇକି ଖାଲି ପାଣି ପାଣି ବାହାରୁଛି କେବୁଲ ଭିତରୁ। ସେଥିପାଇଁ ସପ୍ଲାଏ ଦେଲା ଭିତରେ ସେଇଟା ବ୍ଲାଷ୍ଟ ହେଇଗଲା। ତାକୁ ଏବେ କାଟିକି ଜଏଣ୍ଟ ମାରିକି ଆଉ ସେ ସପ୍ଲାଏ ଦିଆହେବ। ଚିନ୍ମୟ, ସୌରଭ, କୈଳାସ ଭାଇ, କାକା, ଏମାନେ ସବୁ ଡେ ଡ୍ୟୁଟି ବାଲା। ରାତି 10ଟା ହେଲାଣି, ସେମାନେ ରହିଛନ୍ତି। ତ ଏ ଭାଇ ଆମର କେବୁଲରୁ ଯେତିକି ସବୁ ପାଣି ବାହାରୁଛି, ତାକୁ ବୋହିବାରେ ବ୍ୟସ୍ତ। ନହେଲେ ପାଣି ନ ବୋହିଲେ ଆମେ କାମ କରିହେବନି। ସେଥିପାଇଁ ସେ ଭାଇ ଖାଲି ପାଣି ବୋହୁଛି। लेकिन एक सेकंड। କେବୁଲରେ ସବୁ ପାଣି ଲାଗିଛି, ସେଥିପାଇଁ ତାକୁ କପଡ଼ାରେ ପୋଛା ହେଉଛି। ପୋଛା ହେଇସାରିଲା ପରେ ତାକୁ ଜଏଣ୍ଟ ମରା ହେବ। କାକା ମୋତେ କହୁଛି, ଯାଇକି ଚା ନେଇକି ଆସ, ଶୀତ ଲାଗୁଛି ପ୍ରବଳ। ପାହାଡ଼ ଉପରେ ନା ଭାଇ, ଶୀତ ପ୍ରବଳ ହିଁ ଲାଗୁଥିବ। ହଁ, ଚାଲ ଯିବା, ତାଙ୍କ ପାଇଁ ଏବେ ଚା ନେଇକି ଆସିବା। ଚାଲ ଚାଲ, ତାଙ୍କ ପାଇଁ ଚା ଆଣି ସାରିଲିଣି। ଏବେ ତାଙ୍କୁ ନେଇକି ଚା ଦେଇଦେବା ଭାଇ। ରାତି 10ଟା, 10:30 ହେଲାଣି। ସେମାନେ ସକାଳୁ ରହିକି ସେଠି କାମ କରୁଛନ୍ତି। ସେମାନେ ରୁମ୍କୁ ଯିବେ, ଲେଟ୍ ବି ହେଲାଣି। ଚା ଆଣି ସାରିଲା ପରେ ଭାଇ ଆମର ଚା ବାଣ୍ଟିଲେ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ଗୋଟେ ଭଲ